ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଥମ ପାଠ ପୃଥିବୀ ଓ ସୌରଜଗତ। ଏକ ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କ, ସୌରଜଗତ କହିଲେ କ'ଣ ବୁଝ? ଉତ୍ତର, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ଖ, ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ଲେଖ। ଉତ୍ତର, ଦୂରତା କ୍ରମରେ ସୌରଜଗତ ଗ୍ରହଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଏବଂ ନେପଚୁନ୍। ଗ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହାକୁ ସୌରଜଗତର ଅଦ୍ୱିତୀୟ ଗ୍ରହ କୁହାଯାଏ। ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଉତ୍ତର, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ, ଏଣୁ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ମୁଁ ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉତ୍ତର, ଅନେକ ଛାୟା ପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ରର ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଚ, ଉପଗ୍ରହ କାହାକୁ କୁହାଯାଏ? ଉତ୍ତର, ଯେଉଁ ମହାଜାଗତିକ ପିଣ୍ଡଗୁଡ଼ିକ କୌଣସି ଗ୍ରହର ମହାକର୍ଷଣ ଶକ୍ତି ଦ୍ୱାରା ତାହାର ଚାରିପଟେ ଘୂରିଥାନ୍ତି ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ଉତ୍ତର, ପ୍ରଥମେ ସପ୍ତର୍ଷି ମଣ୍ଡଳର ପୁଲହ ଓ କ୍ରତୁ ନକ୍ଷତ୍ରକୁ ଚିହ୍ନଟ କରିବୁ। ଦ୍ୱିତୀୟରେ ସେହି ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼। ତୃତୀୟରେ ତାହା ଏକ ଉଜ୍ଜଳ ତାରକାକୁ ସ୍ପର୍ଶ କରିବ, ସେହି ତାରକାଟି ଧ୍ରୁବ ତାରା। ପୃଷ୍ଠ କେଉଁ ପଦାର୍ଥରେ ଗଠିତ? ଉତ୍ତର, ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଗଠିତ। ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ସୌରଜଗତର ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ନିଅ, ଛାୟାପଥ କହିଲେ କ'ଣ ବୁଝ? ଉତ୍ତର, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥକୁ ଛାୟାପଥ କୁହାଯାଏ। ସ୍ଥାନ ପୂରଣ କର, ଉଲ୍କା ଡ୍ୟାସରେ ଗଠିତ। ଉଲ୍କା କେତୁର ଭଗ୍ନାବଶେଷରେ ଗଠିତ। ଆମ ସୌରଜଗତ ଡ୍ୟାସ ଛାୟାପଥରେ ଅବସ୍ଥିତ, ଆମ ସୌରଜଗତ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ଗ, ଦୂରତା ଅନୁସାରେ ଡ୍ୟାସ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ଉତ୍ତର, ଦୂରତା ଅନୁସାରେ ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ଗ, ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ଅଛି। ଉତ୍ତର, ପୃଥିବୀର 1ଟି ପ୍ରାକୃତିକ ଉପଗ୍ରହ ଅଛି। ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ପ୍ଲୁଟୋ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। କ, ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଅଛି, ଏଇଟା ଠିକ୍। ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ, ଉପବୃତ୍ତାକାର, ତେଣୁକରି ଏଇଟା ଭୁଲ୍। ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି, ଏଇଟା ଠିକ୍। ଘ, ୟୁରେନ୍ସ ଗ୍ରହର ପରିକ୍ରମଣ ସମୟ 48 ବର୍ଷ, ଏଇଟା ଭୁଲ୍ ହେବ, କାରଣ ସେଇଟା 84 ବର୍ଷ। କୃତ୍ରିମ ଉପଗ୍ରହଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହଗୁଡ଼ିକୁ ପରିକ୍ରମଣ କରନ୍ତି, ଏଇଟା ଠିକ୍। ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ଗ୍ରହ ଓ ନକ୍ଷତ୍ର, ଗ୍ରହମାନଙ୍କର ନିଜସ୍ୱ ଆଲୋକ ନାହିଁ, ଏମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ, କିନ୍ତୁ ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ରହିଅଛି। ଗ୍ରହ ମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି, କିନ୍ତୁ ନକ୍ଷତ୍ର ମାନେ ବହୁତ ଦୂରରେ ଥିବାରୁ ମିଞ୍ଜିମିଞ୍ଜି ଆଲୋକ ଦିଅନ୍ତି। ଗ୍ରହମାନେ ସୂର୍ଯ୍ୟଙ୍କ ପରିକ୍ରମଣ କରିବା ସହିତ ନିଜ କକ୍ଷପଥରେ ଆବର୍ତ୍ତନ କରନ୍ତି, କିନ୍ତୁ ନକ୍ଷତ୍ରମାନେ ସ୍ଥିର।